ଅରୁଣ ବୋଥ୍ରା ଗୋଟେ ପରିକେସ୍ରେ ସୁନ୍ଦର ଭାବରେ ଗୋଟିଏ ଷ୍ଟୋରି ବନେଇ ସୁନ୍ଦର ଭାବରେ ଗୋଟେ ଷ୍ଟୋରି ବନେଇଛନ୍ତି ତେଣୁ ଯେଉଁ ଷ୍ଟୋରୀ କି ବର୍ତ୍ତମାନ ମାନେ ତଦନ୍ତର ଦିଗକୁ ସମ୍ପୂର୍ଣ୍ଣ ଭାବରେ ବାଟ ମାରଣା କରିବା ସରକାରଙ୍କୁ ଏବଂ ମନ୍ତ୍ରୀଙ୍କୁ ଖସାଇ ଦେବା ପାଇଁ ସେ ଗୋଟିଏ ଷଡ଼ଯନ୍ତ୍ର କରିଥିଲେ ସରୋଜ ସେଠି ନାବାଳକ ସେ କହୁଛି ମୁଁ ନାବାଳକ ବୋଲି କିନ୍ତୁ ତାକୁ ଗୋଟିଏ ସାହାବାଳକ କରି ତାକୁ ତା'ର ଫଟୋ ଦେଖାଇ ତାକୁ ଜେଲ୍ ନେଇ ମାଡ଼ ଖୁଆଇ ତାକୁ ସ୍ପଟକୁ ନେଇ ତାକୁ ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ଟର୍ଚ୍ଚର କରିଛନ୍ତି ଏଇଟା ଜେଜେ ଆକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଭାଇଲେଟ୍ କରୁଛି ତେଣୁ ଏ ଏଇ ଗୋଟିଏ ଷଡ଼ଯନ୍ତ୍ର ସେ କେବେବି ହେଲେ ଅରୁଣ ସାହୁକୁ ଖସାଇ ଦେବା ପାଇଁ ସେ ଷଡ଼ଯନ୍ତ୍ର କରିଥିଲେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ସୁହାଇଲା ଭଳିଆ अरुण बत्रा स्टोरी गरिन्छ विशेष मंत्री अरुण साहू एवं तार सहयोगी मे किभली भावर एसआइडी नाँ र जो तद अरुण बत्रा कले कभली भाव खसिजेस भावे एक स्टोरी बनैले अच्छा गोटे डेड बडी डेड बडी तार गन्ध हौ नै तार चारिमास तार रक्तबीजा गामुछाहुन्छ अखा बाहुन्छ तार लेगिङ्स बाहुन्छ एसबु कसबु मन बढा कथा जे मु ମୁଁ ନାବାଳକ ଅଛି ମୋର ଡକ୍ୟୁମେଣ୍ଟ ଦେଖନ୍ତୁ କିନ୍ତୁ ଅରୁଣ ବତ୍ରା ତାକୁ ସାହା ବାଳକ କହି ଅସିଫିକେସନ ଟେଷ୍ଟ କରିବାରେ କ'ଣ ଥିଲା ତାର ତ ଡକ୍ୟୁମେଣ୍ଟ ଥିଲା କେଉଁଭଳି ଭାବରେ ଜଣଙ୍କୁ ବୟସ ହେଇନି ନାବାଳକକୁ ଅସିଫିକେସନ୍ ଟେଷ୍ଟ କରିବା ବେଆଇନ ତାକୁ କରିକିରି ଜବରଦସ୍ତ ଭାବରେ ତାକୁ ଯେଉଁଭଳି ଭାବରେ ସା ବାଳକ କଲେ ତେଣୁ ଅରୁଣ ବତ୍ରା ହେଉଛନ୍ତି ମୁଖ୍ୟ କଲପ୍ରୀଟ ସିଏ ଏସ୍ଆଇଟି ନାଁରେ ତଦନ୍ତ କରି ସରକାରଙ୍କୁ ଖସେଇ ଦେବା ପାଇଁ ଅରୁଣ ସାହୁକୁ ପ୍ରୋଟେକ୍ସନ୍ ଦେବା ପାଇଁ ସେ ଏସବୁ ମନଗଢ଼ା ଷ୍ଟୋରି କରିଛନ୍ତି ଜଣେ ନାବାଳକ ସା ବାଳକର କେଉଁ ପ୍ରକାର ତାର ନିୟମ କାନୁନ ଅରୁଣ ବତ୍ରା ଜଣେ ଅଭିଜ୍ଞ ଅଫିସର ସେ ଜାଣିନାହାନ୍ତି କିଭଳି ଭାବରେ କେବଳ ବାଟ ଦିଗହରା କରିବା ପାଇଁ ତଦନ୍ତକୁ ଦିଗହରା କରିବା ପାଇଁ ସେ ଏଭଳି ଭାବରେ କରିଛନ୍ତି ତେଣୁ ତାକୁ ସେ ସରୋଜ ସେଠୀ କି ତାକୁ ଜେଲକୁ ନେଇଛନ୍ତି ତାକୁ ମାଡ଼ ଦେଇଛନ୍ତି ତା'ର କୁ ଏକ୍ସପୋଜର କରିଛନ୍ତି ତାର ଘର ଲୋକଙ୍କୁ ଏକ୍ସପୋଜର କରିଛନ୍ତି ଯେଉଁଟାକି ଜଣେ ନାବାଳକ କ୍ଷେତ୍ରରେ ହେବା କଥା ନୁହେଁ ଆଦୌ ତେଣୁ ଏହା ଏକ ନିନ୍ଦନୀୟ ଘଟଣା ଇଏ ସରକାର ସମୟରେ ହଜାର ହଜାର ଶିଶୁ ନିଖୋଜ ହେଉଛନ୍ତି ଅପହରଣ ହେଉଛନ୍ତି ହତ୍ୟା କରାଯାଉଛି ମହିଳାମାନଙ୍କୁ ନିର୍ଯାତନା ଦିଆହେଉଛି ତାହା ସବୁ କୌଣସି ତଦନ୍ତ କରାଯାଉନାହିଁ ସବୁ ଏହିଭଳି ଭାବରେ ସରକାରଙ୍କୁ ଖସାଇ ଦେବା ପାଇଁ ସବୁ ଏହିଭଳି ଭାବରେ ତଦନ୍ତ ମନଗଡ଼ା ତଦନ୍ତ ଚାଲୁଛି ଆମେ କଂଗ୍ରେସ ଦଳ କହିଥିଲା ଏସ୍ଆଇଟି କି ଦିଆଯାଉ କିନ୍ତୁ କୋର୍ଟ ମନିଟର କରିବେ ଅରୁଣ ବତ୍ରା ନିଜେ ତ ପୋଲିସ ନୁହଁନ୍ତି ସିଏ କିଭଳି ଭାବରେ ତଦନ୍ତ କରିବେ ତେଣୁ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟିଏ ମନଗଡ଼ା ତେଣୁ ତଦନ୍ତକୁ ଦିଗହରା କରିବା ସରକାରଙ୍କୁ ଖସେଇବା ଅରୁଣ ସାହୁକୁ ଖସେଇବା ପାଇଁ ଇଏ କେବଳ ଗୋଟେ ଚୂଡ଼ାନ୍ତ